ଆଜି ମଧ୍ୟ ଆମେ କୋଭିଡ ସହ ସଂଗ୍ରାମରତ, ଜୀବନ ଓ ଜୀବିକା ଉଭୟ ସଙ୍କଟରେ, କେଉଁ ଘରେ ମୁରବୀ ଆଉ କେଉଁଠି ପିଲାମାନଙ୍କୁ ହରାଇ ପରିବାର ହୋଇଯାଇଛି ବେସହାୟ। ଏଭଳି ପରିସ୍ଥିତିରେ ତ ସମସ୍ତେ ପ୍ରଭାବିତ ହୋଇଛନ୍ତି, ହେଲେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଆମ ସହରରେ ରାସ୍ତା କଡ଼ରେ ଛୋଟମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ପଥପାର୍ଶ୍ୱ ବିକାଳି। ସେମାନଙ୍କ ପାଇଁ ଢାଲ ହୋଇ ଠିଆ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜୀବିକା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ପଞ୍ଜୀକୃତ ପଥବିକାଳୀଙ୍କୁ 3000 ଲେଖାଏଁ ଆର୍ଥିକ ସହାୟତା ଦେଇ ଏହି ବିଷମ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସହାୟକ ହୋଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କ ଅନୁମୋଦନରେ 45 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2 ପର୍ଯ୍ୟାୟରେ ରାଜ୍ୟର 114 ସହରାଞ୍ଚଳରେ ଥିବା ପଞ୍ଜୀକୃତ ପଥବିକାଳୀଙ୍କୁ 3000 ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଲକଡାଉନ ସମୟରେ ସବୁ ଦୋକାନ ବଜାର ବନ୍ଦ ରହିଲା, ଆଉ ଏତେ ଚଳିବା କିଛି ସୁବିଧା ହେଲାନି। ଏହି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 3000 ଲେଖାଏଁ ଆମକୁ ସହାୟତା ଦେଲେ, ଯେଉଁ 3000 ଆସି ଆମେ ପାଇଲୁ, ଯାହାଫଳରେ କି ଆମ ପରିବାର ଚଳିବାରେ ଆମେ ସମର୍ଥ ହୋଇପାରିଲୁ। ଆଉ ସେକେଣ୍ଡ କିସ୍ତି ଯେତେବେଳେ ଆମକୁ ଦିଆଗଲା, ସେତେବେଳେ କିଛି କିଛି ମାତ୍ରାରେ ଆମ ଜିନିଷପତ୍ର କିଣାକିଣି କଲୁ, ଯାହାଫଳରେ ଆମେ ଦୋକାନ ଧୀରେ ଧୀରେ ଇମ୍ପ୍ରୁଭ୍ କରିବା ଆରମ୍ଭ କଲୁ। ଗତ 2020 March 30 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 48,000 ପଥବିକାଳୀଙ୍କୁ ସହାୟତା ଆକାରରେ ଯୋଗାଇ ଦିଆଯାଇଥିବା ବେଳେ 2021 June 7 23 କୋଟିରୁ ଅଧିକ ଟଙ୍କା 78,000 ଅଧିକ ପଥବିକାଳୀଙ୍କୁ ସହାୟତା ଭାବରେ ଯୋଗାଇ ଦିଆଯାଇଥିଲା। କୋଭିଡ ଯେବେ ଆସିଲା, ଆମେ ଭାରି ହଇରାଣରେ ପଡ଼ିଥିଲୁ, ଖାଇବା ପିଇବାକୁ ହଇରାଣ ହଉଥିଲୁ। ନବୀନ ବାବୁ ଯେମିତି ହଉ, ଥରେ 3000 ଥରେ 3000 ଏମିତି ଦେଇକି 6000 ଦେଇକି ଆମର ମୋର ହସ ଫୁଟିଲା, ଆମ ପିଲା ଛୁଆ ଖାଇକି ଆମ ଭଲରେ ଚଳିଲୁ। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯୋଗୁଁ ଆଜି ଆମେ ବଞ୍ଚିଗଲୁ, ନହେଲେ ଏ କଥା ଆମର କିଏ ବୁଝିଥାନ୍ତା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଏହି ଆର୍ଥିକ ସହାୟତା ପ୍ରଦାନ କରିବାର ନିଷ୍ପତ୍ତି ଗ୍ରହଣ କରି ପଥବିକାଳୀଙ୍କ ପାଇଁ ଆଉ ଥରେ ଆଶ୍ୱସ୍ତି ଆଣିଦେଇଛନ୍ତି। 3000 ଆର୍ଥିକ ସହାୟତା ଅନ୍ଲାଇନ୍ ମାଧ୍ୟମରେ ପଥବିକାଳୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବା ସହ ବ୍ୟାଙ୍କ ଖାତା ନଥିବା ପଥବିକାଳୀଙ୍କୁ ସିଧାସଳଖ ଏହି ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। 30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଜୀବିକା ଅର୍ଜନ କରୁଥିବା 1,00,000 ଅଧିକ ପଥବିକାଳୀଙ୍କୁ କୋଭିଡ ସ୍ଥିତିରେ ନିଜ ପିଲା ପରିବାରଙ୍କୁ ସୁରକ୍ଷିତ ରଖିବା ପାଇଁ ଯୋଗାଇ ଦିଆଯାଉଛି। ସହରାଞ୍ଚଳରେ କ୍ୟାମ୍ପ ଆୟୋଜନ କରାଯାଇ ଏହି ସହାୟତା ରାଶି କୋଭିଡ ନିୟମର କଡ଼ାକଡ଼ି ପାଳନ ପୂର୍ବକ ପ୍ରଦାନ କରାଯିବ। ମଣିଷର ଦୁଃସମୟରେ ତାକୁ ସାହାଯ୍ୟର ହାତ ବଢ଼ାଇବା ହେଉଛି ମଣିଷପଣିଆ। ଦୁର୍ଗତ ମଣିଷର ସେବାକୁ ନିଜ ଜୀବନର ମୂଳମନ୍ତ୍ର କରିଥିବା ଦରଦୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ପଥବିକାଳୀଙ୍କ ପାଇଁ ମଣିଷପଣିଆର ଅନୁପମ ଉଦାହରଣ ହୋଇ ଠିଆ ହୋଇଛନ୍ତି।